ଆଇପିଏଲ୍ 2026ରେ ଭୟଙ୍କର ବ୍ୟାଟିଂ, ଧଡ଼ାଧଡ଼ ମାରିଲେ 100ଟି ଛକା ଆଉ ରେକର୍ଡ ଭାଙ୍ଗିବାରେ ମାଷ୍ଟର ହେଲେ ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଜି ହଁ ଦର୍ଶକ ବନ୍ଧୁ, ଚାଲିଛି ଆଇପିଏଲ୍ ମହାସମାରୋହ। ମଇଦାନରେ ଲଢୁଛନ୍ତି 10ଟି ଟିମ୍। ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅଧିକ ରୋମାଞ୍ଚକର ମଧ୍ୟ ହେଉଛି। ଅନେକ ଯୁବ ପ୍ରତିଭା ଦମଦାର ପ୍ରଦର୍ଶନ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଟୁର୍ଣ୍ଣାମେଣ୍ଟ ଆଗକୁ ବଢ଼ିବା ସହିତ ଆହୁରି ମଜାଦାର ହେବା ନେଇ ଆଶା ମଧ୍ୟ କରାଯାଉଛି। ତେବେ ଆଇପିଏଲ୍ରେ ଏଥର ଟିମ୍ ଇଣ୍ଡିଆର ଷ୍ଟାର ଅଭିଷେକ ଶର୍ମା ଉପରେ ବିଶେଷ ନଜର ରହିବ। ଆଉ ଆରମ୍ଭରୁ ହିଁ ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି ଅଭିଷେକ ଶର୍ମା। ଧୂଆଁଧାର ବ୍ୟାଟିଂ କରି ବୋଲରଙ୍କ ଅକଲ ଗୁରୁମ କରିଦେଇଛନ୍ତି ମଧ୍ୟ। ଗତକାଲି ଅର୍ଥାତ୍ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମୁକାବିଲାରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଅଭିଷେକ ଶର୍ମା, ଯିଏକି 228 ଷ୍ଟ୍ରାଇକ୍ ରେଟ୍ରେ 48 ରନ୍ କରିଥିଲେ, ଯେଉଁଥିରେ ଥିଲା ଚାରୋଟି ବିଶାଳ ଛକା। ତେବେ ଏହି ଦୁର୍ଦ୍ଧର୍ଷ ବ୍ୟାଟିଂ ସହିତ ଏକ ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି ଅଭିଷେକ ଶର୍ମା। ସନରାଇଜ୍ ହାଇଦ୍ରାବାଦ ପାଇଁ ସେ 100ଟି ଛକା ମାରିଥିବା ଦ୍ୱିତୀୟ ବ୍ୟାଟର ହୋଇଯାଇଛନ୍ତି। କେନ୍ ୱିଲିୟମସନ୍ ଏବଂ ହେନରି କ୍ଲାସେନଙ୍କୁ ବି ପଛରେ ପକାଇ ଦେଇଛନ୍ତି ଅଭିଷେକ ଶର୍ମା। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଏହି ମୁକାବିଲାରେ ମାତ୍ର 21 ବଲ୍ ଖେଳି 48 ରନ୍ କରିଥିଲେ ଅଭିଷେକ ଶର୍ମା। ହାଇଦ୍ରାବାଦ ପାଇଁ ମାତ୍ର 2 ବର୍ଷ ହେଲା ଖେଳୁଥିବା ଅଭିଷେକ ଶର୍ମା ଖୁବ୍ କମ୍ ସମୟରେ 100 ଛକା କ୍ଲବରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ଅନେକ ଷ୍ଟାର ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି ସେ। ଏସ୍ଆର୍ଏଚ୍ ଟିମ୍ ପକ୍ଷରୁ ଡେଭିଡ୍ ୱାର୍ନର ସର୍ବାଧିକ 143 ଛକା ମାରିଥିବା ବେଳେ ଅଭିଷେକ ଶର୍ମା 101ଟି ଛକା ମାରି ସାରିଲେଣି। ହେନରି କ୍ଲାସେନ୍, ଯିଏକି 89ଟି ଏବଂ କେନ୍ ୱିଲିୟମସନ୍, ଯିଏକି 64 ଛକା ମାରିଛନ୍ତି। ତେବେ ଆଇସିସି ଟି20 ରାଙ୍କିଂରେ ଏବେ ନମ୍ବର ୱାନ୍ ବ୍ୟାଟର ଥିବା ଅଭିଷେକ ଆଇପିଏଲ୍ ବି କମାଲ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ ମୋଟ 79 ମ୍ୟାଚ୍ ଖେଳିଥିବା ଅଭିଷେକ ଶର୍ମା 1871 ରନ୍ କରିସାରିଲେଣି। ତେବେ ଫଟାଫଟ କ୍ରିକେଟ ଆଇପିଏଲ୍ରେ ଅଭିଷେକଙ୍କ ସର୍ବାଧିକ ସ୍କୋର ହେଉଛି 141। ସେହିଭଳି ନଅଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିସାରିଛନ୍ତି। ହାଇଦ୍ରାବାଦର ପରବର୍ତ୍ତୀ ମୁକାବିଲା ଏପ୍ରିଲ 5 ତାରିଖରେ ଲକ୍ଷ୍ନୌ ସୁପର ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଅଭିଷେକ ଶର୍ମା ଫେଲ୍ ହେଇଥିଲେ, ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ମାରିଲେ ଫଟାଫଟ 100ଟି ଛକା, ସେ ବ୍ୟାଟର ହେଉଛନ୍ତି ସନରାଇଜ୍ ହାଇଦ୍ରାବାଦର ଅଭିଷେକ ଶର୍ମା। ଯେଉଁ ଦର୍ଶକ ବନ୍ଧୁ, ଇଣ୍ଡିଆ ଟିମ୍ ପାଇଁ ବର୍ତ୍ତମାନ ଟି20 ରାଙ୍କିଂରେ ସେ ନମ୍ବର ୱାନ୍ ବ୍ୟାଟର ଅଛନ୍ତି ଆଉ ଆଇପିଏଲ୍ରେ ମଧ୍ୟ ଧମାକାଦାର ବ୍ୟାଟିଂ କରୁଛନ୍ତି। ମାତ୍ର 2 ବର୍ଷ ପାଇଁ ସେ ଅଭିଷେକ ଶର୍ମା, ଯିଏକି ସନରାଇଜ୍ ହାଇଦ୍ରାବାଦ ଟିମ୍ରେ ସାମିଲ ହୋଇଛନ୍ତି ଆଉ ମାତ୍ର 2 ବର୍ଷରେ ସେ ବଡ଼ ବଡ଼ ଷ୍ଟାର କ୍ରିକେଟରକୁ ପଛରେ ପକାଇ ସାରିଲେଣି ଛକା ମାରିବାରେ। ସନରାଇଜ୍ ହାଇଦ୍ରାବାଦ ପାଇଁ ସର୍ବାଧିକ ଛକା ଯିଏକି ଡେଭିଡ୍ ୱାର୍ନର 143 ଛକା ମାରିଛନ୍ତି, ତାଙ୍କ ତଳକୁ ବର୍ତ୍ତମାନ ଆସିଛନ୍ତି ଅଭିଷେକ ଶର୍ମା, ଯିଏକି 161 ଛକା ମାରି ସାରିଲେଣି। କିନ୍ତୁ ତୃତୀୟ ନମ୍ବରରେ ଅଛନ୍ତି ହେନରି କ୍ଲାସେନ୍, ଯିଏକି 89ଟି ଛକା ଆଉ ତାଙ୍କ ତଳକୁ ଅଛନ୍ତି ମାଷ୍ଟର କ୍ଲାସର ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍, ନ୍ୟୁଜିଲାଣ୍ଡର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍, ଯିଏକି ହାଇଦ୍ରାବାଦ ପାଇଁ 64 ଛକା ମାରିଥିଲେ। କିନ୍ତୁ ବର୍ତ୍ତମାନ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛନ୍ତି ଅଭିଷେକ ଶର୍ମା। ଯେଉଁ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି। ମହେନ୍ଦ୍ର ବ୍ୟାଟିଂକୁ ନେଇ ଆସିଥିବା ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇଛି କି ଅଭିଷେକ ଶର୍ମାଙ୍କ ଉପରେ ଥିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି। ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର। ଜୟ ଜଗନ୍ନାଥ।